ଏହି ଅବସ୍ଥାରେ ମଧ୍ୟ ସେ ଦୋଳି ଖେଳିକି ରଜ ପାନ ଖାଇ ରଜ ପିଠା ଖାଇ ସିଏ ମଧ୍ୟ ଦେଖିପାରୁଥିବେ ନିଜେ କେମିତି ଦେଖନ୍ତୁ ଶ୍ରୀଦ୍ଧା ଦେଖିପାରୁଥିବେ ଜଣେ ବୃଦ୍ଧା ମହିଳା ଜଣକ ସିଏ ମଧ୍ୟ ରଜ ଦୋଳିର ମଜା ନେଉଛନ୍ତି ଏ ଏକମାତ୍ର ବାଉଁଶ କାଠ ଯୋଉଟେ ପଟା ବନ୍ଧା ହେଇଛି ସେଥିରେ ନିଜେ ସିଏ ଦୋଳି ଖେଳୁଛନ୍ତି ନିଜକୁ ରଜ ଦୋଳିର କିଭଳି ମଜା ନେଉଛନ୍ତି ଶ୍ରୀଦ୍ଧା ଦେଖିପାରୁଥିବେ ନିଜେ ନିଜେ ସିଏ ନିଜକୁ ହଲେଇ ହେଉଛନ୍ତି ନିଜ ଶରୀରକୁ ଏବଂ ନିଜେ ମଧ୍ୟ ଏ ପାଖରୁ ସେ ପାଖ ସେ ପାଖରୁ ଏ ପାଖକୁ ହେଉଛନ୍ତି ବହୁ ସଂଖ୍ୟାରେ ଏଇଠି ଛୁଆ ଅଛନ୍ତି ଯୁବତୀ ଅଛନ୍ତି ଏହି ଅନୁଷ୍ଠାନ ପକ୍ଷରୁ ପାଖାପାଖି ତିନି ଦିନ ଧରିକି ଯେଉଁମାନେ ଏଥିରେ ରଜରେ ସାମିଲ ହେବେ ସେମାନେ ଆସିବେ ଏଠି ବିଭିନ୍ନ ପ୍ରତିଯୋଗିତା ହେଉଛି ଝୋଟି ପ୍ରତିଯୋଗିତା କୁହନ୍ତୁ ଝୁଟି ପ୍ରତିଯୋଗିତା କୁହନ୍ତୁ ପୁଚି ପ୍ରତିଯୋଗିତା କୁହନ୍ତୁ ଏବଂ ରଙ୍ଗୋଲି ପ୍ରତିଯୋଗିତା କୁହନ୍ତୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବ ତାପରେ ଭୋଜି ଭାତର ଆସର ହେଉଛି ପାରମ୍ପରିକ ପିଠାପଣାର ମଧ୍ୟ ଆସର ରହିଛି ଏମାନେ କହିବେ ଏଠି ରହିଛନ୍ତି ସଭାପତି ସାଂସ୍କୃତିକ ପରିଷଦର ସଭାପତି ରହିଛନ୍ତି ଆଜ୍ଞା କେତେ ଦୋଳି ଲାଗିଛି କ'ଣ କ'ଣ ସବୁ ଆୟୋଜନ ହେଉଛି ଏଠି ବର୍ତ୍ତମାନ ଆମର 160 ଦୋଳି ଲାଗିଛି ପ୍ରାୟ 2000-2500 ଲୋକ ପାଇଁ ଖାଇବା ପିଇବା ସବୁ ହେଉଛି ବର୍ତ୍ତମାନ ଏମଏଲଏ ଆମର ପଞ୍ଚାୟତ ଏବଂ ଏରିଆର ସବୁ ମାମଲଦାର ମାନେ ସମସ୍ତେ ବର୍ତ୍ତମାନ ଆସିବେ ଏଠି ବର୍ତ୍ତମାନ ପ୍ରାୟ 2000-2500 ଲୋକ ପର୍ଯ୍ୟନ୍ତ ବର୍ତ୍ତମାନ ଦେଖାଯାଉଛି ଗୋଟେ ଯାତ୍ରା ଚାଲିଛି ମେଳା ଚାଲିଛି ଏଠି ଶୁଣନ୍ତୁ ଏଇଟା ହଉଛି ବହୁତ 5 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି ଏବଂ ଉତ୍ତର ଭୁବନେଶ୍ୱରରେ ଏଇଟା ସବୁଠୁ ବଡ଼ ପର୍ବ ଏଠି ଝିଅମାନେ ବହୁତ ସମ୍ମାନ ଦିଆଯାଏ ବହୁତ ଦୋଳି ହେଇଛି 200-300 ଦୋଳି ହେଇଛି ଝିଅମାନେ ସକାଳୁ ଆସି ଆରାମସେ ଦୋଳି ଖେଳନ୍ତି ମଜା ମଜଲିସ୍ କରନ୍ତି ଏବଂ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ନିଆର ପେପର ସବୁଆଡ଼େ ବଞ୍ଚି ଦେଉଛୁ ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରୁଛନ୍ତି ଶ୍ରୀଦା ସେ ବୃଦ୍ଧା ମାଉସୀଙ୍କର ପ୍ରତିକ୍ରିୟା ନେବା ମାଉସୀ ଆପଣ ପିଲାବେଳେ ଦୋଳି ଖେଳୁଥିଲେ ଏବେ ବି ଦୋଳି ଖେଳି ପାରୁଛନ୍ତି କହିଲେ ଆପଣଙ୍କର ଛୁଆବେଳର ରଜ ଆଉ ବର୍ତ୍ତମାନର ରଜ ଭିତରେ କଣ ତଫାତ ବଦଳି ଯାଇଛି ଆଉ ସେ ଆଗ କାଳିଆ ଖେଳ ଅଇକା ଅଛି ବାପା କେତେ ବରକାର ଥିଲା ରଜ ଗୀତ କିଛି ମନେ ଅଛି ମାଉସୀ ନାଇଁ ବାପା କହିପାରିବି ରଜର ମଜା ନେଲେ କଣ କହିବୁ କହିପାରିବି